ରାଜ୍ୟ ସରକାରଙ୍କର ପୁନର୍ଗଠନ ନିଷ୍ପତ୍ତିକୁ ପ୍ରବଳ ବିରୋଧ। ରେମୁଣା ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ ଜିପିଏଲ୍ଏଫ୍, ସିଏଲ୍ଏଫ୍ ଓ ଏସ୍ଏଚ୍ଜିର ଶତାଧିକ ମହିଳା। ରେମୁଣା ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଆଜି ଜିପିଏଲ୍ଏଫ୍, ସିଏଲ୍ଏଫ୍ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବହୁ କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ଦୀର୍ଘ ସମୟ ଧରି ଘେରାଉ କରି ରଖିଥିଲେ। ରାଜ୍ୟ ସରକାର କିଛି ମାସ ତଳେ ଏହିସବୁ ସଂସ୍ଥାରେ ପୁନର୍ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଉପରୋକ୍ତ ସଂସ୍ଥାଗୁଡ଼ିକ 5 ବର୍ଷ ପୂରଣ ନ ହେଉଣୁ ସରକାର ଅଧାପନ୍ତରିଆ ଭାବେ ରିଷ୍ଟ୍ରକ୍ଚରିଂ ବା ପୁନର୍ଗଠନ ପାଇଁ ନିଷ୍ପତ୍ତି ନେବା ଘଟଣାକୁ ସେମାନେ ବିରୋଧ କରିଆସୁଛନ୍ତି। ଏନେଇ ରେମୁଣା ବ୍ଲକରେ ବିଭିନ୍ନ ପଞ୍ଚାୟତ ଏଭଳି ସଂଗଠନ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କର ଅନ୍ୟାଦେଶ ନ ଆସିବା ପର୍ଯ୍ୟନ୍ତ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ନ କରିବାକୁ ମହିଳା ସଦସ୍ୟମାନେ ଦାବି କରି ଆଜି ରେମୁଣା ବ୍ଲକକୁ ଦୀର୍ଘ ସମୟ ଧରି ଘେରାଉ କରି ରଖିଥିଲେ। ମହିଳାମାନେ ବିଡିଓଙ୍କୁ ଏ ମର୍ମରେ 10 ଦଫା ସମ୍ବଳିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ମହିଳା ସଦସ୍ୟମାନଙ୍କ କହିବା ମୁତାବକ, ସେମାନେ 2022 ମସିହାରୁ ଏହି ଦାୟିତ୍ୱରେ ରହି ନିରପେକ୍ଷ ଭାବେ କର୍ତ୍ତବ୍ୟ ସମ୍ପାଦନ କରି ଆସୁଥିବା ବେଳେ 5 ବର୍ଷର ନ ପୂରୁଣୁ ସେମାନଙ୍କୁ ଅପମାନଜନକ ପରିସ୍ଥିତିରେ ପକାଇ ବିଦା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅନେକ ମହିଳା କର୍ମକର୍ତ୍ତା ଋଣରେ ସ୍କୁଟି ଆଣିଛନ୍ତି। ସେମାନଙ୍କ ଋଣ ପରିଶୋଧ କିଭଳି ହେବ, ସେ ଦାୟିତ୍ୱ କିଏ ନେବ? ସେହିପରି ସରକାର ବଡ଼ ପାଟିରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାରେ ସରକାରୀ ନଥିପତ୍ର, ନୋଟିସ୍, ଗାଇଡଲାଇନ୍ ଓ ନିର୍ଦ୍ଦେଶାବଳୀ ଦେବା ଲାଗି କଡ଼ା ନିର୍ଦ୍ଦେଶ ଦେଇଥିଲେ ହେଁ ସ୍ଥାନୀୟ ଓଏଲ୍ଏମ୍ କାର୍ଯ୍ୟାଳୟ ଅଧିକାରୀ ଓଡ଼ିଆ ପରିବର୍ତ୍ତେ ଇଂରାଜୀରେ ଗାଇଡଲାଇନ୍ ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। ସବୁଠୁ ବଡ଼ କଥା ହେଲା, ଫିଲ୍ଡରେ ସିଆର୍ପି, ଏମ୍ବିକେ କର୍ମଚାରୀ ବିନା ନୋଟିସ୍ରେ ଗାଁ ଗାଁ ବୁଲି ପୁନର୍ଗଠନରେ ସହଯୋଗ ନ କଲେ ରେସନ କାର୍ଡ଼ ସରକାର କାଟିଦେବେ ବୋଲି ଯେଉଁ ମିଥ୍ୟା ଗୁଜବ ସୃଷ୍ଟି କରି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଅଯଥା ବଦନାମ କରିବାକୁ ଅପଚେଷ୍ଟା କରୁଛନ୍ତି, ତାହା ଉପରେ ତଦନ୍ତ କରାଯିବା ନିତାନ୍ତ ଆବଶ୍ୟକ ବୋଲି ମହିଳାମାନେ ଦାବି କରିଛନ୍ତି। ମୋ ନାଁ ଜୟନ୍ତୀ ଦାସ। ମୁଁ ବଡ଼ପାଳ ଜିପିଏଲ୍ଏଫ୍ ର ପ୍ରେସିଡେଣ୍ଟ ଅଛି। ମୋର ଦାବି ଏଇଆ ଯେ ଆମର ତ ମା ମାନେ ଅନେକ କିଛି କହିଗଲେ, ଆପଣ ମାନେ ଜାଣିଲେ। ମୋର ଓଏଲଏମ୍ ଅଫିସ ଉପରେ କି ଆମେ ବିଡିଓ ସାରଙ୍କ ଚାମ୍ବର ଆଗରେ ଛିଡା ହେଇକି ଏଇଠି କହୁଛେ, ବିଡିଓ ସାରଙ୍କୁ ଅପେକ୍ଷା ବି କରିଛେ। ଯୋଉ କହୁଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କଣ? ଓଡ଼ିଆ ଅସ୍ମିତାର କଣ ଲେଟରଟା ଆମକୁ ଛାଡୁଛନ୍ତି? ନୋଟିସ ପଠେଇନାହାନ୍ତି, 7 ଦିନ ହେଲାଣି ନୋଟିସ ଦଉନାହାନ୍ତି। କିନ୍ତୁ ରାତି ଭିତରେ ଚେଞ୍ଜ କରିଦଉଛନ୍ତି। ଚାଲ, ସିଆରପି ମାନଙ୍କୁ ପଠେଇ ଦଉଛନ୍ତି, 7ଟା ବେଳେ ଯାଇକି ହଉଛି ରିଷ୍ଟ୍ରକ୍ଚର କର। ରାତି 7ଟା ବେଳେ ଚାଲ, ତାଙ୍କ ଏସଏଚଜି ଯାଇ ଚେଞ୍ଜ କର, ସିଏ ହଉଛି ଚେଞ୍ଜ ହେବେ। ବାଧ୍ୟ କରୁଛନ୍ତି ଚେଞ୍ଜ କରିବା ପାଇଁ। କିନ୍ତୁ ସିଆରପି ମାନେ ଧମକ କଣ ଦଉଛନ୍ତି? ଯଦି ଏ ପ୍ରେସିଡେଣ୍ଟ ସେକ୍ରେଟାରୀ ନ ମାନିଲେ, ସିଏ ଚାଲିଗଲେ ଏସଏଚଜି ମା ମାନଙ୍କ ପ୍ରତି ଯେ ତମର ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହଉନାହାନ୍ତି, ତମେ ହଉଛୁ ଚେଞ୍ଜ ହୁଅ। ଆମର ଦାବି ଯେ ଆମର ଓଏଲଏମ୍ ଅଫିସରେ ଯୋଉ ଅଛନ୍ତି ମ୍ୟାଡାମ ଆଉ ସାର୍ ଅଛନ୍ତି, ଓଡ଼ିଆର ନୋଟିସ ଟା ଆମକୁ ଦିଅନ୍ତୁ। ତାପରେ 7 ଦିନ ଲେଟର ଆମ ପଞ୍ଚାୟତ ଅଫିସରେ ମରାଯାଉ, ତାପରେ ଯାଇକି ଆମର ରିଷ୍ଟ୍ରକ୍ଚର ହବ। କଣ ଲେଖା ହେଇଛି, କଣ ନାହିଁ, ଇଂଲିଶର ଗାଇଡଲାଇନ ଟା ସବୁ ଦଉଛନ୍ତି। ସେମାନେ ଆମକୁ ଓଡ଼ିଆର ଗାଇଡଲାଇନ ଟା ଦିଅନ୍ତି। ସେମାନେ ପାଠ ପଢୁନାହାନ୍ତି, ସେମାନେ କମ୍ପ୍ୟୁଟର ଚଲେଇଛନ୍ତି, ଟ୍ରାନ୍ସଲେସନ କରିପାରିବେନି ଓଡ଼ିଆକୁ? କହିଲା ପଚାରିଲାକୁ ଗାଳି ଦଉଛନ୍ତି, ନା ଆମେ କରିପାରିବୁନି, ଏଟା ନିୟମ ନାହିଁ। କାହିଁ ନିୟମ ନାହିଁ? ଯେତିକି ଏମବିଏ, ସିଆରପି ମାନେ ପାଠ ପଢୁଛନ୍ତି, ସେତିକି କଣ ପ୍ରେସିଡେଣ୍ଟ, ଇସି ମାନେ ପଢିଛନ୍ତି? ଯଦି ସେମାନେ ପଢିଥାନ୍ତେ, ଆଜି କାହିଁକି ଏଇଠି ଛିଡା ହେଇଥାନ୍ତେ? କହୁନାହାନ୍ତି ଆପଣ ମାନେ, କାହିଁ ଛିଡା ହେଇଥାନ୍ତେ ଏଇଠି? ସେଇଆ ହେଇପାରିବ ନାହିଁ। ଆମେ ଗୋଟେ ପଞ୍ଚାୟତ ରିଷ୍ଟ୍ରକ୍ଚର କରତେ ଦବୁନି, ସିଏଲଏଫ ଦବୁନି। ସେମାନେ ଓଡ଼ିଆର ନେଇକି ଆମକୁ ଗାଇଡଲାଇନ ଦଅନ୍ତି। ଆମ 7 ଦିନିଆ ଆମର ପଞ୍ଚାୟତ ଅଫିସରେ ମରାଯିବ, ତାପରେ ଆମେ କରିବୁ। ନା, ସେମିତି ମୁଁ ଜାଣିଛି, ସିଏ କହିଛନ୍ତି ଯେ ଏକ୍ସପିରିଏନ୍ସ ବାଲାଙ୍କୁ ବାହାର କରିବେ ସିଏ। ସରକାର କହିଛନ୍ତି ଯେ ଆମେ ଯେହେତୁ କିଛି ଦିନ ଜାଣିନେଲୁ, ନୂଆ ଏସଏଚଜି ମୂଳରୁ ସେମାନେ ବି କିଛି ଜାଣନ୍ତୁ। ଠିକ ଅଛି, ସେ ଯିଏଟା ପ୍ରସ୍ତାବ ଦେଇଛନ୍ତି, ସେଇଟା ହେଲା ଆମର ସ୍ୱାଗତ ଜନିତ। କିନ୍ତୁ ଯିଏମାନେ ପୁରୁଣା ରହିଥିଲେ, ସେମାନଙ୍କର ତ କିଛି ଅଧିକାର ଅଛି, ତାଙ୍କର ବି ତ କିଛି ଦାବି ଅଛି ଯେ ଆମେ ରହିଥିଲୁ, ଆମେ ଏତିକି ଆମର ସମ୍ମାନ ପାଇକି କି ଆମର ଏତିକି ଦାବି ପୂରଣ କରିକି ଆମକୁ ଯିଏ ସରକାର ସମ୍ମାନ ସହିତ ଛାଡ଼ିବେ, ତାହେଲେ ଆମେ ବହୁତ ଖୁସି ହବୁ।